ಸೇಯಿರು ಲೋಕ ನೀ ಬಂಧನ ಭಾಗವತೆ ಪ್ರೇಮರೂಪ ಭಾಗವತ
ଶାସ୍ତ୍ରେ ଦେବ ବିରାଟ କହେ ଦେହ ଭାଗ ଗତ ସମ ଶାସ୍ତ୍ର ଏକାନ୍ତ ଆଶ୍ରୟ କର ଶ୍ରୀ ଚୈତନ୍ୟ ଚରଣ ଓମ୍
नमो भगवते वासुदेवाय। ओम नमो भगवते वासुदेवाय। श्रीमद्भागवतम प्रथम स्कंध चतुर्थ अध्याय द्वादश श्लोक। शिवैशोद्यन्तम् आदित्यम् अभिरौति अनलानना मामंग सरमेयोयम् अभिरेभति अभिरुवत्। शिवा यकल सुगाल ऐसा दिस यही उद्यंतम राइजिंग उदय हेला क्षणी आदित्यम अंतुदिशन सूर्य को अभि सुवास आड़कु रौती क्राइम क्रंदन करुची अनल फेर अग्नि आनना फेस मुख माम अंतुमी मोते अंग ओ भीम हे भीम सारमेय दग स्वान अयम दीप यही अभिरेवती बाक सुवास भुकुची अभिरुवत विदाउट फियर निर्भय हुई। ट्रांसलेशन बाय श्रील प्रभुपाद इन इंग्लिश। जस्ट सी ओ भीमा हाउ द सी जैकल क्राइज एट द राइजिंग सन एंड वोमिट्स फायर एंड हाउ द डॉग बार्क्स एट मी फियरलेस। ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଇଂରାଜୀରେ ଅନୁବାଦ ହୋଇଥିବା ଶ୍ଳୋକଟିକୁ ଶ୍ରୀଲ ଗୁରୁଦେବଙ୍କ ଦ୍ୱାରା କରାଯାଇଥିବା ଓଡ଼ିଆ ଅନୁବାଦ। ହେ ଭୀମ ହେ ଭୀମସେନ ଦେଖ ଉଦ୍ୟମାନ ସୂର୍ଯ୍ୟଙ୍କୁ ଦେଖି କିପରି ଏ ଶୃଗାଳୀ କ୍ରନ୍ଦନ କରୁଛି ଏବଂ ମୁଖରୁ ଅଗ୍ନି ଉଦ୍ଗୀରଣ କରୁଅଛି। ପୁନଶ୍ଚ ଦେଖ ଏ ଶ୍ୱାନ କିପରି ନିର୍ଭୀକ ଭାବରେ ମୋତେ ଦେଖି ଚିତ୍କାର କରୁଛି। ପଟପଟ ବାଇ ଶ୍ରୀଲ ପ୍ରଭୁପାଦ ଇନ୍ ଇଂଲିଶ। ଦିଜ୍ ଆର୍ ସମ୍ ବ୍ୟାଡ୍ ଓମେନ୍ସ ଇଣ୍ଡିକେଟିଂ ସମଥିଂ ଅନ୍ଡିଜାରେବୁଲ୍ ଇନ୍ ଦି ନିୟର୍ ଫ୍ୟୁଚର। ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା ଇଂରାଜୀ ଭାଷାର ବାବଥର ଶ୍ରୀ ଗୁରୁଦେବଙ୍କ ଓଡ଼ିଆ ଅନୁବାଦ। ଏସବୁ ଅଶୁଭ ଲକ୍ଷଣ ଅଟେ ଯାହାକି ନିକଟ ଭବିଷ୍ୟତରେ ଅଶୁଭ ଘଟଣା ଘଟିବାର ସଂକେତ କରୁଅଛି। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟର ଯେଉଁ ଦ୍ୱାଦଶ ଶ୍ଳୋକ ଆଜି ଏଠାରେ ମୁଁ ପାଠ କଲି, ଏହି ଶ୍ଳୋକରେ ଧର୍ମରାଜ ଯୁଧିଷ୍ଠିର ତାଙ୍କର ମନର ଉଦ୍ବିଗ୍ନତା, ତାଙ୍କର ହୃଦୟର ଆଶଙ୍କାକୁ ତାଙ୍କର ଅନୁଜ ଭ୍ରାତା ସାନ ଭାଇ ଭୀମସେନଙ୍କ ଆଗରେ ବ୍ୟକ୍ତ କରୁଛନ୍ତି। ସିଏ କହୁଛନ୍ତି, ହେ ଭୀମସେନ ଦେଖ କେମିତି ଉଦୟ ସୂର୍ଯ୍ୟଙ୍କୁ ଦେଖି ବୁଝିପାରିଲୁ କି ସମୟ ସୂର୍ଯ୍ୟ ଯେତେବେଳେ ସକାଳକୁ ଦେବୁ ନାହିଁ
ଉଦୟ ସୂର୍ଯ୍ୟଙ୍କୁ ଦେଖି ଗୋଟେ ଶୃଗାଳୀ, ଶୃଗାଳୀ ମାନେ ବୁଝିପାରୁଛି ମାଇ ବିଲୁଆ, ବିଲୁଆ ଜାଣିଥିବେ, ଗୋଟେ ଶୃଗାଳୀ କେମିତି ଉଦୟ ସୂର୍ଯ୍ୟଙ୍କୁ ଦେଖି କାନ୍ଦୁଛି ଏବଂ ପାଟି ବାଟୁ ନିଆଁ ବାହାର କରୁଛି, ପାଟି ବାଟେ ନିଆଁ ବାହାର କରୁଛି, ପୁଣି ଦେଖ ଦେଖ କିଭଳି ଏ କୁକୁରଟା ସାମାନ୍ୟ ଟିକେ ବି ମୋତେ ନ ଡରିକିରି ମୋ ଆଡ଼େ ମୁହଁ କରି କେମିତି ଭୁକିବାରେ ଲାଗିଛି। ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ କହିଲେ ଏସବୁ ଅଶୁଭ ଲକ୍ଷଣ ଯାହାକି ନିକଟ ଭବିଷ୍ୟତରେ ଏକ ଭୟଙ୍କର ଅବସ୍ଥାର ସୂଚନା ପ୍ରଦାନ କରୁଛି। ଇନ୍ ଦିସ୍ ଭର୍ସ ଟୁଡେ ଧର୍ମରାଜ ଯୁଧିଷ୍ଠିର ମହାରାଜ ଇଜ୍ ଏକ୍ସପ୍ରେସିଂ ହିଜ୍ ଫିୟର୍ ସାଇକୋସିସ୍, ହିଜ୍ ଆଙ୍ଗଜାଇଟି ବିଫୋର୍ ହିଜ୍ ୟଙ୍ଗର୍ ବ୍ରଦର ଭୀମସେନ। ହି ସେଇଂ ଟୁ ଭୀମସେନ, ଓ ଭୀମସେନ ପ୍ଲିଜ୍ ସି ହାଓ ସିଙ୍ଗ ଦି ରାଇଜିଂ ସନ୍ ଦି ସି ଜ୍ୟାକେଲ, ଫିମେଲ୍ ଜ୍ୟାକେଲ, ଦି ସି ଜ୍ୟାକେଲ ଇଜ୍ କ୍ରାଇମ୍ ଆଣ୍ଡ ହାଓ ଦି ସି ଜ୍ୟାକେଲ ଇଜ୍ ଭୋମିଟିଂ ଗ୍ରେଟ୍ ଫାୟାର ଫ୍ରମ୍ ହର୍ ମାଉଥ। ଏଗେନ୍ ଭୀମସେନ ପ୍ଲିଜ୍ ସି ହାଓ ଦିସ୍ ଡଗ୍ ଫିୟରଲେସ୍ଲି ବାର୍କିଙ୍ଗ ଆଟ୍ ମି, ଲୁକିଙ୍ଗ ଆଟ୍ ମି ହି କଣ୍ଟିନ୍ୟୁଜ୍ ଟୁ ବାର୍କ ବାର୍କିଙ୍ଗ ଅନ୍। ସୋ ଶ୍ରୀଲ ପ୍ରଭୁପାଦ ହାଜ୍ ନ୍ୟାରେଟେଡ୍ ଇନ୍ ହିଜ୍ ପର୍ପଟ ଅଲ୍ ଦିଜ୍ ଆର୍ ଦି ଇଣ୍ଡିକେସନ୍ ଅଫ୍ ଏ ଭେରି ଡ୍ରେଡ୍ଫୁଲ୍ ସିଚୁଏସନ୍ ଇନ୍ ଦି ନିୟର୍ ଫ୍ୟୁଚର। ଉଦୟମାନ ସୂର୍ଯ୍ୟଙ୍କୁ ଦେଖି କିପରି ଶୃଗାଳୀ କନ୍ଦନ କରୁଛି ଏବଂ ମୁଖରୁ ଅଗ୍ନି ଉତ୍ତୀର୍ଣ୍ଣ। ଶାସ୍ତ୍ରରେ କୁହାଯାଇଛି କୃଷ୍ଣ ସୂର୍ଯ୍ୟ ସମ ମାୟା ହୟେ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ବୁଝିପାରୁ କୃଷ୍ଣ ହେଉଛନ୍ତି ଚିନ୍ମୟ ଭାସ୍କର, ଚିନ୍ମୟ ସୂର୍ଯ୍ୟ ଏକମାତ୍ର ଚିହ୍ନ, ସୂର୍ଯ୍ୟଙ୍କ ପରି ସେ ଦୀପ୍ତିମା, ଏ ଅସଂଖ୍ୟ ଅନନ୍ତ କୋଟି ସୂର୍ଯ୍ୟ କୃଷ୍ଣଙ୍କର ଚିନ୍ମୟ ଭାସ୍କର, କୃଷ୍ଣଙ୍କର ଗୋଟେ ଅଣୁସଦୃଶ ଦୀପ୍ତିପ୍ରାପ୍ତ ହେଇ ଦୀପ୍ତିମାନ ହେଇଛନ୍ତି। ବୁଝିପାରୁଛ କୃଷ୍ଣ ହେଉଛନ୍ତି ସୂର୍ଯ୍ୟଙ୍କ ସଦୃଶ, ମାୟା କାହା ସହିତ ତୁଳନୀୟ ନା ଅନ୍ଧାର ସହିତ। ବୁଝିପାରୁ ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ସୂର୍ଯ୍ୟ ଯଦି ଥିବେ ସୂର୍ଯ୍ୟାଲୋକରେ ଅନ୍ଧାର କ'ଣ ରହିପାରିବ, ହେଇରେ ଡିସେମ୍ବର ରହିପାରିବ? ସେଥିପାଇଁ କୁହାଗଲା କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଏଠି ସୂର୍ଯ୍ୟ ହେଉଛନ୍ତି ଆଲୋକର ପ୍ରତୀକ, ଆଲୋକ ହେଉଛି ସୁନିର୍ମଳ ପ୍ରଜ୍ଞା। ବୁଝିପାରୁ ସରଳ ଭାଷାରେ ବୁଝେଇବି, ସୁନିର୍ମଳ ପ୍ରଜ୍ଞା ନିଷ୍କଳଙ୍କ ପବିତ୍ରତା ଏବଂ ଶୁଦ୍ଧପୂତ ଭାବର ପ୍ରତୀକ। ବୁଝିପାରୁ ସୂର୍ଯ୍ୟ ହେଉଛନ୍ତି ଆଲୋକର ପ୍ରତୀକ, ଆଲୋକ ହେଉଛି ଜ୍ଞାନମୟ ପ୍ରେମମୟ ଏବଂ ନିଷ୍କଳଙ୍କ ବିଶୁଦ୍ଧତାର ପ୍ରତୀକ।
କିନ୍ତୁ ଅନ୍ଧକାର ହେଉଛି ଅବିଦ୍ୟା ମିଥ୍ୟା ନିରାନନ୍ଦ ୟାର ବୁଝିପାର ବିଶ୍ୱମର ବୁଝିପାର ଏଠି ଯେ ଯୁଧିଷ୍ଠିର ମହାରାଜ କହୁଛନ୍ତି ହେ ମୋର ସାନ ଭାଇ ବିମର୍ଶନ ଦେଖ ଉଦୀୟମାନ ସୂର୍ଯ୍ୟଙ୍କୁ ଦେଖିକିରି କେମିତି ସୁଗାଳି ମାଇ ବିଲୁଆ କାନ୍ଦିବାରେ ଲାଗିଛି ଏବଂ ବାନ୍ତି କରିକିରି ତା ପାଟିବାଠୁ ନିଆଁ ବାହାର କରୁଛି ମୋତେ ଦେଖି ଏ କୁକୁରଟି କିପରି ଭୁକିବାରେ ଲାଗୁଛି ନିର୍ଭୟ ପ୍ରଭୁପାଦ କହୁଛନ୍ତି କ'ଣ ନା ଏସବୁ ଅଶୁଭ ଲକ୍ଷଣ ଅଟେ ଯାହାକି ନିକଟ ଭବିଷ୍ୟତରେ ଅଶୁଭ ଘଟଣା ଘଟିବାର ସଂକେତ ଆମେ କ'ଣ କହିଲେ ନା ଶାସ୍ତ୍ରରେ କୁହାଯାଇଛି କୃଷ୍ଣ ସୂର୍ଯ୍ୟ ସମ ମାୟା ଭୟ ଅନ୍ଧକାର ଯାହା କୃଷ୍ଣ ତାହା ନାହିଁ ମାୟାର କୃଷ୍ଣ ହେଉଛନ୍ତି ସୂର୍ଯ୍ୟଙ୍କ ସଦୃଶ୍ୟ ଦୀପ୍ତିମାନ ଆଲୋକମୟ ତେଣୁକରି କୃଷ୍ଣ ଯେଉଁ ଥିବେ ଆଲୋକ ଯେଉଁ ଥିବ ଅନ୍ଧାର କ'ଣ ସେଠି ରହିପାରିବ ସୂର୍ଯ୍ୟ ଚିନ୍ମୟ ସୂର୍ଯ୍ୟ କୃଷ୍ଣ ହେଉଛନ୍ତି ଅଦ୍ୱୟ ପରମ ସତ୍ୟ ସୂର୍ଯ୍ୟ ହେଉଛନ୍ତି ସତ୍ୟର ପ୍ରତୀକ ପ୍ରଜ୍ଞାର ପ୍ରତୀକ ଶୁଦ୍ଧତାର ପ୍ରତୀକ ମାୟା ହେଉଛି ଅନ୍ଧାର ସହିତ ତୁଳନା ଅନ୍ଧାର ହେଉଛି ମିଥ୍ୟାଚାରର ପ୍ରତୀକ ନିରାନନ୍ଦର ପ୍ରତୀକ ଅଜ୍ଞତାର ପ୍ରତୀକ ସେଥିପାଇଁ ବେଦରେ କୁହାଯାଇଛି ଓମ୍ ତମସୋମା ଜ୍ୟୋତିର୍ଗମ ହେ ଭଗବାନ ମୁଁ ଅଜ୍ଞାନ ରୂପକ ଅନ୍ଧକାରରେ ବୁଡ଼ି ରହିଛି ମୋତେ ଜ୍ଞାନର ଆଲୋକ ପଥର ପଥ୍ୟ କର ଓମ୍ ତମୋ ସୋମା ଜ୍ୟୋତିର୍ଗମ ମୃତ୍ୟୁ ମା ଅମୃତଙ୍ଗମ ହେ ଭଗବାନ ମୁଁ ମୃତର ପଡ଼ି ରହିଛି ଆତ୍ମା ତ ମରେନି କିନ୍ତୁ ମୃତର ମୋତେ ଅମୃତମୟ ପଥର ପଥ୍ୟ କର ଅଶୋଧମା ସଦ୍ଗମ ହେ ପରମେଶ୍ୱର ହେ ଅଦ୍ୱୟ ପରମ ସତ ମୁଁ ଅସତ୍ ପଥର ପତି ହୋଇଯାଇଛି ମୋ ଅପରାଧ ମୋତେ କୃପା କରି ସତ୍ ପଥର ପତି କର ଓମ୍ ତମସୋମା ଜ୍ୟୋତିର୍ଗମୟ ମୃତ୍ୟୁ ଅମୃତଙ୍ଗମ ଅଶୋଧମା ସଦ୍ଗମ ଏଠି ଅନ୍ଧାରକୁ ମାୟା ସହିତ ତୁଳନା କରାଯାଇଛି ମୁଁ ଟିକେ ଇଂରାଜୀରେ କହୁଛି ଇଟ୍ ଇଜ୍ ସେଡ୍ ଇନ୍ ଶାସ୍ତ୍ର ହରିବ ଇଟ୍ ଇଜ୍ ସେଡ୍ ଇନ୍ ଶାସ୍ତ୍ର କୃଷ୍ଣ ଇଜ୍ କମ୍ପେୟାର୍ଡ ୱିଥ୍ ଦି ବ୍ରାଇଟ୍ ସନ୍ କୃଷ୍ଣ ଇଜ୍ ଦି ଓନ୍ଲି ସ୍ପିରିଚୁଆଲ୍ ସନ୍ କୃଷ୍ଣ ଇଜ୍ କଲ୍ଡ ଚିନ୍ମୟ ଭାସ୍କର ଭାସ୍କର ମିନ୍ସ ସନ୍ ଚିନ୍ମୟ ମିନ୍ସ ସ୍ପିରିଚୁଆଲ୍ ହି ଇଜ୍ ଦି ଓନ୍ଲି ସ୍ପିରିଚୁଆଲ୍ ସନ୍ ୟୁ ମେ ଫାଇଣ୍ଡ ମିଲିୟନ୍ସ ଆଣ୍ଡ ବିଲିୟନ୍ସ ଆଣ୍ଡ ଟ୍ରିଲିୟନ୍ସ ଅଫ୍ ସନ୍ସ ମେଟେରିଆଲ୍ ସନ୍ସ ବଟ୍ ସ୍ପିରିଚୁଆଲ୍ ସନ୍ ଇଜ୍ ଓନ୍ଲି ୱାନ୍ ଆଣ୍ଡ ହି ଇଜ୍ କୃଷ୍ଣ ୟୁ ଅଣ୍ଡରଷ୍ଟାଣ୍ଡ ଦିସ୍ ମିଲିୟନ୍ସ ଆଣ୍ଡ ବିଲିୟନ୍ସ ଅଫ୍ ଟ୍ରିଲିୟନ୍ସ ଅଫ୍ ମେଟେରିଆଲ୍ ସନ୍ସ They receive just an atom-like effulgence from Krishna and become bright, become illuminated. So, Krishna is compared with the bright sun and Maya is compared with the dense darkness. So, wherever there is Krishna, means wherever there is light there cannot be maya there cannot be darkness can the darkness exist where there is sunshine no so in other way the sun is symbolically accepted to be the symbol of allegorically accepted to be the symbol of truth symbol of
wisdom, symbol of purity, symbol of transcendental bliss. And the darkness is allegorically accepted as the symbol of falsehood, the symbol of distress, the symbol of suffocation. ଅନ୍ଧାର ହେଉଛି ମିଥ୍ୟାର ପ୍ରତୀକ, ଦୁର୍ଦ୍ଦଶାର ପ୍ରତୀକ। ଭୟଙ୍କର ସ୍ଥିତିର ପ୍ରତୀକ ଆଲୋକ ହେଉଛନ୍ତି ସୂର୍ଯ୍ୟ, ଯିଏକି ଆଲୋକମୟ ସିଏ ହେଉଛନ୍ତି ସତ୍ୟର ପ୍ରତୀକ, ଦିବ୍ୟ ଆନନ୍ଦର ପ୍ରତୀକ, ଶୁଦ୍ଧତାର ପ୍ରତୀକ। ତେଣୁକରି ଅନ୍ୟ ଭାଷାରେ କହିଲେ ମାୟା ଶବ୍ଦର ଗୋଟିଏ ଅର୍ଥ ହେଉଛି ମିଥ୍ୟା, ଅର୍ଥାତ୍ ମାୟା କହିଲେ ମିଥ୍ୟା, ଯୋଉଟା ନାହିଁ କିନ୍ତୁ ଥିଲା ପରି ମନେ ହୁଏ। ପ୍ରକୃତରେ ତାର କୌଣସି ସ୍ଥିତି ନାହିଁ କିନ୍ତୁ ସ୍ଥିତି ଥିଲା ପରି ମନେ ହୁଏ, ଯେପରି ମରୁଭୂମିରେ ଉଦୁଦିଆ ଖରାବେଳେ ଚାଲି ଚାଲି ପାଦ ପୋଡ଼ିଯାଉଛି, ତଣ୍ଟି ଶୁଖିଯାଉଛି, ଫୋପାଏ ପାଣି ନ ପିଇଲେ ପ୍ରାଣ ପ୍ରାଣପକ୍ଷୀ ଉଡ଼ି ଚାଲିଯିବ, କିନ୍ତୁ ସୂର୍ଯ୍ୟ କିରଣର ପ୍ରତିଫଳନରେ ମରୁଭୂମି କହିଲେ ସବୁ ବାଲୁକାମ ବାଲି, କିଛି ଦୂରରେ ସୂର୍ଯ୍ୟ କିରଣ ପ୍ରତିଫଳିତ ହେଇ ଗୋଟେ ଝରଣାର ଭ୍ରମ ସୃଷ୍ଟି କରୁଛି। ମନ ହେଉଛି ଗୋଟେ ଝରଣା ଅଛି, ଆମେ ଭାବୁଛେ ଯିବି ଝରଣା ପାଖରେ ପେଟରେ ପେଟେ ପାଣି ପିଇବି, ପେଟେ ପାଣି ପିଇବି ମୋ ତୃଷ୍ଣା ମେଣ୍ଟେଇବି, କିନ୍ତୁ ଯେତେ ସେଟା ତ ପ୍ରକୃତ ଝରଣା ନୁହେଁ, ସୂର୍ଯ୍ୟ କିରଣର ପ୍ରତିଫଳନରେ ବାଲୁକା ଗୁଡ଼ା ସେମିତି ଦେଖାଯାଉଛି, ଯେତେ ମୁଁ ତା ପାଖକୁ ଯାଉଛି ସେତେ ସେ ଘୁଞ୍ଚି ଘୁଞ୍ଚି ଯାଉଛି, ଶେଷରେ ଦୌଡ଼ି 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 ତଣ୍ଟି ଶୁଖିଯାଉଛି, ଗୋଡ଼ ପଡ଼ିଯାଉଛି, ମୁଁ ପଡ଼ିକି ପ୍ରାଣ ହେଉଛି। ପ୍ରକୃତରେ ଝରଣା ନାହିଁ ସେଠି, କିନ୍ତୁ ଝରଣା ଥିବା ପରି ମନେ ହେଉଛି, ଏଇଟା ହେଉଛି ମାୟାର ଗୋଟେ ଉଦାହରଣ। ଯୋଉଟା ନାହିଁ କିନ୍ତୁ ଥିବା ପରି ମନେ, ପ୍ରକୃତରେ ଅଛି କ'ଣ ନା ଆଲୋକ, ସୂର୍ଯ୍ୟ ହିଁ ଅଛନ୍ତି। ମାୟା ତ ହେଉଛି ଅନ୍ଧାର, ତ ହେଉଛି ମାୟାର ପ୍ରତୀକ, ଆଲୋକ ହେଉଛି ସୂର୍ଯ୍ୟଙ୍କର ପ୍ରତୀକ। ପ୍ରକୃତରେ ଅନ୍ଧାର ବୋଲି କିଛି ଜିନିଷ ନାହିଁ, ପୃଥିବୀର ଯେଉଁ ଅଞ୍ଚଳ ସୂର୍ଯ୍ୟାଲୋକରୁ ବଞ୍ଚିତ ହୁଏ, ସୂର୍ଯ୍ୟାଲୋକର ଅନୁପସ୍ଥିତି ହିଁ ଅନ୍ଧାରର ଭ୍ରମ ସୃଷ୍ଟି କରେ, କିନ୍ତୁ ଆଲୋକ ଅଛି, ସୂର୍ଯ୍ୟ ଚିରନ୍ତନ, ଆଇ ମିନ୍ ଏ ସୂର୍ଯ୍ୟ ସେମାନେ ଯିବେ କିନ୍ତୁ କୃଷ୍ଣ ଚିନ୍ମୟ ସୂର୍ଯ୍ୟ, ସୂର୍ଯ୍ୟ ଚିରନ୍ତନ, ତାଙ୍କର ଆଲୋକ ଚିରନ୍ତନ। ପୃଥିବୀର ଏ ଅଞ୍ଚଳ ସିନା ସୂର୍ଯ୍ୟ ଆଲୋକରୁ ବଞ୍ଚିତ ହେଉଛି, କିନ୍ତୁ ସେ ଅଞ୍ଚଳଟି ଆଲୋକ ପାଉଛି, ଯିଏ ସୂର୍ଯ୍ୟ ଆଲୋକ ପାଇଲା ସେଇଟା ହେଲା ଦିନ, ଯିଏ ସୂର୍ଯ୍ୟ ଆଲୋକରୁ ବଞ୍ଚିତ ହେଲା ସେଇଟା ହେଲା ରାତି। ନା ନାଇଁ, ଯିଏ ସୂର୍ଯ୍ୟ ଆଲୋକ ପାଇଲା ସେ କହିଲା ଦିନ, ଏଇଟା ଦିନ, ସେ ଦେଖିପାରୁଛି, ଚଳପ୍ରଚଳ କରିପାରୁଛି। ଯେଉଁ ଅଞ୍ଚଳଟି ସୂର୍ଯ୍ୟ ଆଲୋକ ପାଉନାହିଁ, ସୂର୍ଯ୍ୟ ଆଲୋକର ଅନୁପସ୍ଥିତିରେ ସେଇଟା ଅନ୍ଧାର ହୋଇଯାଉଛି। ପ୍ରକୃତରେ ଅନ୍ଧାର ବୋଲି କିଛି ନାହିଁ, ସୂର୍ଯ୍ୟାଲୋକର ଅନୁପସ୍ଥିତି ହିଁ ଅନ୍ଧାରର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଆଲୋକ ଅଛି, ସୂର୍ଯ୍ୟାଲୋକ ଏପଟେ ନହିଁ ସେପଟେ ଯାଉଛନ୍ତି।
the other meaning of Maya is falsehood. False, which is not truth, untruth. Okay? But Surya, sun, who is compared with illumination, enlightenment, the light, that symbolically represents truth. Okay? Actually, Maya doesn't exist. Maya is compared with darkness. Actually, darkness doesn't exist. The part of the world which is deprived of receiving sunlight become dark. You understand? The absence of sunlight creates the impression of darkness. So darkness is a temporary situation, phenomenon. But light is always there. Sun and sunlight is always there. Now this part of the world has the privilege of receiving the sunlight, so we call it is day. Everything is visible. We can talk to each other. We can offer a prayer. Once this sight will be deprived of receiving the sunlight, this will become dark. That means, darkness means the absence of sunlight. Sunlight is ever present. One area of the world might not have the advantage of receiving it for some time. Okay? Surya loka sabu vrata asanti. Surya prakutara ketvara astav honti nahi. তত্ত্ব দৃষ্টি বিচার কালে উদয় অস্ত এইটা বি গোটে ভ্রম। সূর্যঙ্কর কিরণ বড়ি যায় না বা কমি যায় না, সে সবুবেলা দীপ্তিমান ভাবে থান। পৃথিবীর যে অঞ্চলটি সূর্যালোক পাইপারে না, সূর্যালোক পাইবার বঞ্চিত হুয়ে, সূর্যালোকর অনুপস্থিতি এটা অন্ধার হয়ে যায়। অন্ধারর কারণ হচ্ছে সূর্যালোকর অনুপস্থিতি, কিন্তু সূর্যালোক কৌশি কৌশি জায়গার উপস্থিত অন্ধার বলে কিছু না। পুড়ি সূর্য আসিগেলে এটিকি, সূর্যালোক আসিগেলে অন্ধার বলে কিছু রহব না। যেটা না কিন্তু লাপরি মনে হচ্ছে সেটা হচ্ছে অন্ধার, এবং মায়াকে অন্ধার সহ তুলনা করা হয়েছে। কৃষ্ণ সূর্য সম মায়া হয় অন্ধকার, যাহা কৃষ্ণ তাহা নাই মায়ার অধিকার। এত কোন আমি বুঝছি যে কৃষ্ণ চেতনা হচ্ছেন সূর্য সম আলোকময়। কৃষ্ণ চেতনার যদি আমি বঞ্চিত হওয়া তাহলে সেইটা হি অন্ধকারময় স্থিতি। কৃষ্ণ হচ্ছেন সচ্চিত আনন্দময়। জীব কৃষ্ণকর অনুবংশ হইতিবা হেতু জীব মধ্য গুণাত্মক ভাবে সচ্চিত আনন্দময় হবন্তি। নিজে মনটি সচ্চিত আনন্দময় কিন্তু যে সচ্চিত আনন্দময় জীব সে তাহলে স্বধর্ম বিচ্যুত হয়ে যাচ্ছে, সৎস্বরূপর বিচ্যুত হয়ে যাচ্ছে। প্রকৃতির বিচ্যুত হওনি কিন্তু বিচ্যুত হচ্ছে কেউ ভাবে না, যেটা তার স্বধর্ম নুহে তাকে সে অবলম্বন করার চেষ্টা করছে। শাস্ত্র কহিলেন স্বধর্মে নিধন শ্রেয়, পরধর্ম ভয়াবহ।
ଗୋଟେ ମୀନ ବା ମାଛ ର ସ୍ୱାଭାବିକ ବାସସ୍ଥଳ ହେଉଛି ଜଳ। ମାଛର ଯଦି ଭାବ କାହିଁ ମଣିଷମାନେ ଶୀତତାପ ନିୟନ୍ତ୍ରିତ ଘରେ ରହୁଛନ୍ତି ମୁଁ ଏଠି ରହିଛି, ତାହେଲେ ଛଟପଟ ହେଇ ମରିବା ହିଁ ସାର। ସେ ରକମର ସଚ୍ଚିଦାନନ୍ଦମୟ ଆତ୍ମା ଯେତେବେଳେ ମିଥ୍ୟା ଭଗବାଂଛା କରେ, ଯାହା ଆଜି ଆମେ ସକାଳେ କହିଥିଲେ କୃଷ୍ଣ ଭୁଲି ସେହି ଜୀବ ଭଗବାଂଛା କରେ, ନିକଟସ୍ଥ ମାୟା ତାକୁ ଜାପଟିଆ ଧରେ। ମାୟା ଛକିକି ଅଛି, ସେ ଭଗବାନ ଛକିଲା ନାହିଁ କୁଆଡ଼େ ଯିବ, ଆ ମୋତେ ଭୋଗ କରି ପରା ଭୋଗ କରି ମୋତେ ନାହିଁ କର, ଗୋଟେ ମିଥ୍ୟାର ଆଳୟରେ ସେ ଭୁଲିଯିବ। ମିଥ୍ୟା ପରିଚୟ, ମିଥ୍ୟା ସମ୍ବୋଧ, ସେଟା ଯନ୍ତ୍ରଣା ମାତ୍ର ସ୍ଥିତି। ସିଏ ସତ୍ କିଛି ସେ ଅସ, କିନ୍ତୁ ସେ ଅସତ୍ ସ୍ଥିତି ବିଚାର, ସେ ଚିତ୍ ବା ଚେତନାମୟ କିନ୍ତୁ ସେ ଅଚେତନାମୟ ଅଜ୍ଞାନମୟ ସ୍ଥିତି ବିଚାର, ସିଏ ଆନନ୍ଦମୟ କିନ୍ତୁ ସେ ନିରାନନ୍ଦମୟ ସ୍ଥିତି ବିଚାର। ଏ ଭୌତିକ ଜଗତରେ ଆନନ୍ଦ ନାହିଁ, ଦୁଃଖାଳୟ ଅଶାଶ୍ୱତ। ଏ ଭୌତିକ ଜଗତ ହେଉଛି ଦୁଃଖର ଆଳୟ କହିଲେ ଘର, ଦୁଃଖର ଗନ୍ତା ଘର, ଏଠି ସୁଖ ଖୋଜିଲେ ମିଳିବ ନାହିଁ। ଏଇଟା ଗୋଟେ ଅବାନ୍ତର ପ୍ରଚେଷ୍ଟା। ସବୁ ଜୀବ ତ୍ରିତା ପରେ ଦଗ୍ଧୀଭୂତ ହେଉଛନ୍ତି, ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ। ସକାଳେ ଆମେ ଆଲୋଚନା କରିଥିଲେ କାୟିକ କ୍ଲେଶ ମାନସିକ କ୍ଲେଶ, ତଥାକଥିତ ଯେଉଁ ଆନନ୍ଦ ଏଟା ଅନନ୍ତ ନିରାନନ୍ଦର କାରଣ ହୋଇଆସୁଛି। ରସଗୋଲା ଲୋଭ ହେଉଛି ଖାଇଦେଉଛି, ତାପରେ ଆମ ପରି ମଧୁମେହ ରୋଗରେ ପଡ଼ିଲେ ଡାଇବେଟିସ୍ ଖାଲି କାରଣ ନୁହେଁ, ମିଠା ମାନସିକ ଟେନସନରେ ସେଟା ହେଉଛି ମେନ୍ କାରଣ, କିନ୍ତୁ ଯାଉ ଏଇଟା ଗୋଟେ କାରଣ। ଭୌତିକ ସୁଖ ପାଇ ବୋଲି ରସଗୋଲା ଖାଉଛି, ବିକଳକର ଦୋକାନ ଇଏ ବସୁଛି କହୁଛି ଆରେ ଯୋଉ ରାଜଭୋଗ ହଳଦିଆ ଡେଡ଼େ ଦେଖାଯାଏ 10 ଟଙ୍କା ଗୋଟି ଦାମ, ତା ଭିତରେ କାଜୁ କିସମିସ ପଡ଼ିଛି, ତାକୁ କଣାକରେ ଟିକେ ରାବିଡ଼ି ପକେଇଥିବ। ମୁଁ କାହିଁ କଥା ମନେ ପଡ଼ୁଛି କି ଗୁରୁଦେବଙ୍କ ସମୟରେ ଭକ୍ତମାନେ ଗୁରୁଦେବ ପାଖକୁ ବହୁତ ଜିନିଷ ଆଣନ୍ତି, ଗୋଟେ ଭକ୍ତ ବିକଳକର ରସଗୋଲା ବଡ଼ ବଡ଼ ତା ଦେହରେ ଆଣି କଣା କରିକି ରାବିଡ଼ି ଫାଡ଼ି ପକେଇଥିବ, ଆଉ ଗୋଟେ ଭକ୍ତ ଥାଏ ସେ ଛକିଥିବ। ଗୁରୁଦେବ ପ୍ରସାଦ ପାଇସାରିଲେ ସାଙ୍ଗେ ସାଙ୍ଗେ ଖଟ ରଖିଦେଇକି ହେ ପ୍ରଭୁ ନିଅନ୍ତି ନିଅନ୍ତି ମହା ମହା ମାନେ ଗୁରୁଜନ କଥା, ସେଇଟା ତ ଥାଏ। ଆଉ ଗୋଟେ ଦୂତ ଅଛି ସେଆକୁ ଜାଣିଛି, ସେଥିରେ ସେଥିରେ ଥିବ ୟାର ବୁଦ୍ଧି କାମ କରେନି, ସେ ଜଣ କଥା ଡାକନ୍ତି ରାଧେ ରାଧେ ତୋର ଦେଖି ମୋର, ସେଥିରେ ଥିବ ସେଥିରେ ଇଏ ତ ବାଣ୍ଟୁଥିବ କ ନାଇଁ ମ ସେଠୁ କାଇଁ ବାଣ୍ଟିବି ମୁଁ ଏଇଟା ନେଇଯାଉଛି। ମୋର ଏ କଥା ମନେ ପଡ଼ିଯାଉଛି ତ ମୁଁ ସେଥିପାଇଁ ଉଦାହରଣ, ବିକଳକର ରସଗୋଲା ଖାଇବା ଡାଇବେଟିକ ହେବ। ଏ ସାଂସାରିକ ତଥାକଥିତ ସୁଖ ଅନନ୍ତ ଦୁଃଖର, କାରଣ ଗୀତାରେ ସେଇ କଥା ଭଗବାନ କହିଲେ ଆକ୍ଚୁଆଲି ୱିଥ୍ ଦି ସ୍ପିରିଟ୍ ସୋଲ୍ ଆର୍ ଦି ଆଟମିକ ଫ୍ରାଗମେଣ୍ଟାଲ ଏକ୍ସପାନ୍ସନ୍ ଅଫ୍ କୃଷ୍ଣ। କୃଷ୍ଣ ଇଜ୍ ସଚ୍ଚିଦାନନ୍ଦମୟ ବିକଜ୍ ହିଜ୍ ଆଟମିକ ସବଜେକ୍ଟିଭ ଭାରିଏଟେଡ୍ ଏକ୍ସପାନ୍ସନ୍ ୱି ଆର୍ ଅଲ୍ସୋ ସଚ୍ଚିଦାନନ୍ଦମୟ। ସତ୍ ମିନ୍ସ ଟ୍ରୁଥ, ଚିତ୍ ମିନ୍ସ ୱିଜ୍ଡମ୍ ଅଫ୍ କନ୍ସିୟସ୍ନେସ୍, ଆନନ୍ଦ ମିନ୍ସ ବ୍ଲିସ୍ ବ୍ଲିସ୍ ପୁସ୍ତକ।
our own constitutional position, our real nature, that dharma means here our real nature, is to serve Krishna. Understand? But forgetting our nature, forgetting our constitutional position, if we want to adopt other natures, it may cause disasters. That is why in Gita Krishna says, Sodharma nidhana shreya, paradharma bhayabha. It is rather better to die in one's own religion, I mean known constitutional position, known eternal nature, than to adopt others because it is disastrous. Suppose a fish or a crab, water body is its natural place of stay. But if that crab or fish will develop the desire that like human beings, I should live in a wall-to-wall carpeted air-conditioned room, will he be happy? Ultimately, it will die, isn't it? So, development of the desire to enjoy the material nature is against our Swadharma. That is not our dharma. That is the dharma of the enjoyer, the supreme absolute truth. When artificially we want to adopt that dharma, so that is a false adoption. We are not fit for that. Like a fish is not fit to live in the land in an air-conditioned room. So we degrade down to which state? We are Satchidanandamaya Swarupa. Because we are the atomic expansion of the Supreme Satchidanandamaya Krishna. But by development of the false desire, when we are trapped by the material energy, that is known as illusory energy of the Lord, then we degrade down from the state of truth to the state of falsehood. From the state of wisdom, consciousness, to the state of ignorance, unconsciousness. From the state of blissfulness to the state of suffering, distress. Then, by becoming the victim of the illusory energy, we were bewildered. We identify ourselves with this material body and get ourselves engaged in making various endeavors to get pleasure. Because we are pleasurable by nature, so we run after pleasure. But adopt false material means. Maya constantly continue to cheat us, like a mirror in the desert. In a desert, you understand desert? Sand, you know, sand, like the sea of Puri, ocean, the shore of sea, the bank of sea is full of sand, sand, you know, soil, sand, okay, desert. If you go to Arab, Middle East, like in Russia, you have snow everywhere, in Siberia, wherever you look on is snow, if we will go there, we will be collapsed. But if you go to Arab, or if you go to Rajasthan, the Indian side, you see only desert, sand. Miles and miles desert. And under the hot sun, in desert, you can't expect any vegetation, you can't expect any plant to give you shade. So sun is very strong. Walking over the desert, once you are derailed in desert, if you are going to a destination, but you are
derailed, you lost the path, how to go? Then my God, only God can help you. अरे तमे मरुभूमि रे जाउछा भीतर जदि बाट फुड़ी गला ताले भगवान ही तुम रक्षा करिए क्या शह शह मैल तो सब खाली बाली सो व्हेन यू गेट लॉस्ट यू डोंट रिमेम्बर हाउ टू रीच व्हिच डायरेक्शन टू गो यू हैव फॉरगॉटन दैट इन द डिजर्ट देन फॉर वॉकिंग फॉर अबाउट 8-10 आवर्स अंडर दिस स्कोचिंग हीट ऑफ सन रे your skin, the feet, all it is boiled. Then your throat gets dried. You say, water, water, I will drink, otherwise I will die. So if you look at a great distance, it appears that as if there is a fountain, there is a spring. You understand spring? Why? It's so obvious. Because when this sun's ray, sun shine, reflects over the sands, that creates the impression of a spring, of a water body, of a fountain. Okay? So you may feel all right. Oh, Eureka, Eureka. I found. Here is a fountain. Here is a reservoir of water. Here is a spring. Let me go there and drink as much as I can. But more you go, that is going away, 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 further and further. So ultimately you will die. So in the material world, whatever happiness you are striving for, it will help you to land at the source of unending suffering. সব স্থিতির আমি অসৎ স্থিতির চলে এসছি চেতনাম স্থিতির অচেতনাম স্থিতির চলে এসছি আনন্দম স্থিতির নিরানন্দম স্থিতি তেণু করে যে মানে অত্যন্ত বদ্ধ জীব সেমানে এই নিরানন্দময় স্থিতিটা কু হিঁ ভাবন্তি এটা আনন্দদায়ক স্থিতি সেমানে আলোককু প্রকৃত মর্যাদা দেই পারন্তি না শৃগাড়ি হচ্ছে তার প্রতীকা শৃগাড়ি কে মাই বিলুয়া মাই বিলুয়া যেত দেখিলা উদয় সূর্য সে কান্দিলা যুধিষ্ঠির মহারাজ কৌ কেন অন্ধারে সে তা কারবার করিব লুচি ছপি তা কারবার করিব দেখিব কুকুড়াটা অছি লুচি লুচি যাব আলুরে কেমতি যাব লোক দেখি দেবে কুস আমার যাব গোটে বাড়ি ধরে ঠায় ঠায় দৌড়া পিটিব তা গোড় হাত ভাঙ্গি যাব অন্ধারে সে পাটিবাটু নিয়া বাহার করে শীত পুয়ায় কিন্তু সূর্য উদয় সূর্যকে দেখি সে কান্দিকি মো ব্যাপার সরলারে কান্দিকি কান্দি কান্দি বাঁধি করতে পাটিবাটু নিয়া বাহার পুড়ি সে কোচেন দেখ এ কুকুরটি কিপরি নির্ভীক ভাবে ভুকিবার লাগছে মতো অনেক কুকুর হচ্ছে কলির প্রতীক কুয়া যায় কলি কুকুর কলি যুগে তুমি দেখো না পেট আনিমল কহিলে কি কি কোন গাই আজিকালি করছি কেন দেখ সম্ভ্রান্তর লক্ষণ হচ্ছে কুকুর মর্নিং ওয়াকরে যাব বাবু ভবানী কুকুরটা ধরছে লাঞ্জকটা কুকুর চাচি মাছ ফাস সমস্ত ঘরে গোড়ে কুকুর সেই বেড্রে কুকুর কুণ্ডে শোয় সভ্যতার লক্ষণ কলিযুগর সভ্যতা
ସେଥିପାଇଁ ପ୍ରଭୁପା ଯେ ଆମେରିକା ସମ୍ମୁଖରେ କହିଥିଲେ ତମର ସଭ୍ୟତା ହେଉଛି କୁକୁର ଓ ବିରାଡ଼ିର ସଭ୍ୟତା, କେତେ ଜଣ ସାହସ କରି ଏମିତି କହିବେ? ଆମେରିକା ତ ସାରା ପୃଥିବୀରେ ରାଜି ଦେଖୁଛି, କିନ୍ତୁ ପ୍ରଭୁପା ତାଙ୍କୁ କହିଥିଲେ ତୁମେ ହେଉଛ କୁକୁର ଏବଂ ବିରାଡ଼ିର ସଭ୍ୟତା, ୟୁ ସିଭିଲାଇଜେସନ୍ ଇଜ୍ ଦି ସିଭିଲାଇଜେସନ୍ ଅଫ୍ କ୍ୟାଟ୍ସ ଆଣ୍ଡ ଡଗ୍ସ। କଳିଯୁଗରେ କିଏ ଗୋମାତା ରଖୁଛି କିରେ? ଏ ଗାଈଟା କ୍ଷୀର ଦେଉନି, ବିକିଦିଅ ବିକିଦିଅ, କେହି କିଣିବେନି, କିଏ କିଣିବ? ତମେ ଯଦି ବିକିବ କଂସେଇ ନବ, ନାଇଁ ମ କଂସେଇ କ'ଣ ନବ ମା, ସେ ଲୋକଟାକୁ ଦେଇଦେବ ନା, ସେ କହୁଛି କେତେ ଟଙ୍କା ଦେବ, କିନ୍ତୁ ସେ କଂସେଇକି ବିକିବ 5-4 ଟଙ୍କା। ଓ କଂସେଇ ନାଁ ଦେଉଛ, ମୁଁ ପୁରା ବ୍ରାହ୍ମଣ ଲୋକ, ଗୋଟେ କଂସେଇ ନାଁ ଦେଉଛ ଗୋମାତାକୁ ମୁଁ ବିକିବି, ସେ ଲୋକଟା କେତେ କହୁଛି? ସିଏ କହୁଛି 2500 ଦେବେ, ସେ ଲୋକଟା ବୁଝେ ନା, ଜାଣିଛି ସେ ଲୋକଟା ଏଇ କଂସେଇ ବିକିବ, ଧର୍ମକୁ ଆସିଥାଏ, କାରଣ ଗୋମାତାକୁ ଆଉ ଗୋରସ ପାଇବି ନାହିଁ, ଭାଣ୍ଡାମି କପଟ ତାର ଯୁଗ କଣ ଯିବ, ଦିସ୍ ଇଜ୍ ଦି ଏଜ୍ ଅଫ୍ କ୍ୱାରେଲ୍ ଆଣ୍ଡ ହାଇପୋକ୍ରିସି। ଏଇଟା ହେଉଛି କଳି ଏବଂ କପଟ ତାର ଯୁଗ। ଏବଂ କୁକୁର ହେଉଛି କଳିର ପ୍ରତୀକ। ଅନ୍ୟ ଯୁଗମାନେ ଧର୍ମର ପ୍ରଭାବ ଦୃଷ୍ଟିରୁ କୁକୁର ବିଜ୍ଞ ପ୍ରାଣୀ ଭାବରେ ଆଚରଣ କରେ, କିନ୍ତୁ କଳି ଯୁଗରେ ତାର ସ୍ୱଭାବ ବାହାରେ। ଗୋଟେ କୁକୁର ସାଧାରଣତଃ 2 କଥା ପ୍ରତି ଆକର୍ଷିତ, ଫୁଡ୍ ଆଣ୍ଡ ସେକ୍ସ, ଖାଦ୍ୟ ଏବଂ ଯୌନ। କୁକୁର ଗୋଟେ ଖାଇବାକୁ ଦେଇଥିବ, ସେ ଖାଉଥିବ, ଯଦି ଆଉ କିଏ ଆସିଗଲା ସେ କହିବ ପାଖକୁ ଚାଲେ ବୋ ବୋ, ଏଇଟା ହେଉଛି କୁକୁର କାର୍ଯ୍ୟ। ସେହିଭଳି କୁକୁରର ଅନ୍ୟ କାର୍ଯ୍ୟଟି ବି ସର୍ବଜନ ବିଦିତ, ସେଥିପାଇଁ କୁକୁରକୁ ଯିଏ ଖାଇବାକୁ ଦେବ ସେ ତାର ନିୟମ ମାନିବ, କିନ୍ତୁ ସେଇଥିରେ ତାର ଦରକାର। କଳିଯୁଗର ସଭ୍ୟତା ହେଉଛି କୁକୁରର ସଭ୍ୟତା, ଏ ସଭ୍ୟତା। ଦେଖ ଆମେରିକାର ପ୍ରେସିଡେଣ୍ଟ ଜର୍ଜ ଡବ୍ଲ୍ୟୁ ବୁଶ୍ ଭାରତ ଆସିଥିଲେ, ଆମେରିକା ହେଉଛି ପୃଥିବୀର ସବୁଠାରୁ ଧନଶାଳୀ ଓ ଶକ୍ତିଶାଳୀ ରାଷ୍ଟ୍ର, ତାର ପ୍ରେସିଡେଣ୍ଟମାନେ ଅତି ଶକ୍ତିଶାଳୀ, ସେ ଭାରତ ଆସିଥିଲେ ଭାରତ ସରକାରଙ୍କ ସହିତ ପରମାଣୁ ଚୁକ୍ତି କରିବେ। ଆମେରିକାନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ତାଙ୍କ ଗୁପ୍ତଚର ସଂସ୍ଥା, ସିଏ କହିଲେ ଆମେ ଭାରତୀୟ ଗୁପ୍ତଚର ସଂସ୍ଥାକୁ ବିଶ୍ୱାସ କରୁନୁ, ତାଙ୍କର ଦକ୍ଷତା ଉପରେ ଆମେ ବିଶ୍ୱାସ କରୁ, ଆମେ ନିଜେ ରହିବୁ, ପ୍ରେସିଡେଣ୍ଟ ବୁଶ୍ ଯେଉଁଠି ରହିବେ କ'ଣ କରିବେ ଆମେ ଦେଖିବୁ, ସେ ସେଠୁ ତନ୍ତରନ୍ତ ତାଙ୍କର ମେସିନ୍ ଫେସିଲାଣି ସବୁ ଦେଖିବେ। ଏମାନେ ପଚାରିଲେ ସେଠୁ ତାଙ୍କର ଅଫିସର୍ସ ମାନେ, ଯେଉଁ ଫାଷ୍ଟ ଗ୍ରେଡ୍ ଅଫିସର ମାନେ, ସବୁଠୁ ସିନିୟର ଅଫିସର ମାନେ, ସେମାନେ ତାଙ୍କ ଗୋଟେ ସୁଟ୍ ଦରକାର, ସିଏ ଯେଉଁ ତାଙ୍କ ନାଁ କହିଲେ ସବୁ କେତେ ଜଣଙ୍କ ନାଁ ଅଛି, ନା କାହା ନାଁ ଜନ୍, କାହା ନାଁ ରବର୍ଟ କହିକି, ଆଉ କେତେ ଜଣ ନାଁ କହିଲେ ଟମ୍ ଫମ୍, ଦେଖିଲେ ଟମ୍ ଫମ୍ କ'ଣ, ସେ କହିଲା ତ ଆମେ ଫଟୋ ବି ଦେଉଛୁ, ଦେଖିବାକୁ ଟମ୍ ନାମ ଧରି ଗୋଟେ କୁକୁର, ସେ କହିଲେ ଆପଣ କହିଲେ ଅଫିସର ନା, ସେ ମାମ ଆମର ଅଫିସର, ସେମିତି ସୁଟ୍ ନାହିଁ ସେମାନେ ଅଫିସର, କୁକୁର ଅଫିସର ନା, ହଁ ସେମାନେ ଶୁଙ୍ଗିକି ଜାଣିଦେବେ କିଏ କ'ଣ ବୋମା ଖଞ୍ଜିଛି ବା RDX ରଖିଛି ବା କ'ଣ କରିଛି, ସେ ଆମ ଅଫିସର। ସେମାନେ ଜିତ୍ କରେ, ଏଠୁ ଗୋଟେ ଗୋଟେ ସୁଟ୍ ଯେଉଁଟାକି ରାତିରେ ଶୋଇଲେ 10,000 ଟଙ୍କା ପଡ଼େ, କୁକୁରମାନେ ରହିଲେ ସାର୍ ଟମ୍ ସାଲ୍ୟୁଟ୍, ଟମ୍ କହୁଛନ୍ତି ବାବୁ ବାବୁ, ଟମ୍ ଯିବେ ଶୁଣିବେ କେନା, ବୁଶ୍ ଗଲେ ରାଜଘାଟ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ପୁଷ୍ପାଞ୍ଜଳି ପକାଇବେ, କାଳେ ଅଲକାଇଦା ଉଗ୍ରପନ୍ଥୀ ଉସ୍ମାନ୍ ବିନ୍ ଲାଡେନ୍ ମୁଲ୍ଲା ଉମର କାଳେ କାହାକୁ ପଠାଇ ଦେଇଥିଲେ,
ବାଙ୍ଗାଲୋର ଡକ୍ଟର ମାନଙ୍କୁ ଯେମିତି ପଠେଇକି କରୁଥିଲେ, କାଳେ ପଠେଇଥିଲେ କ'ଣ ସେମାନେ ଖଞ୍ଜିଥିଲେ? ଏ ଭାରତୀୟ ମାନଙ୍କର ଏତେ ଦକ୍ଷତା, ତେଣୁକରି ଆମେ ଆମ ଅଫିସର୍ସ ଗ୍ରୁପ୍, ଅଫିସର୍ସ ଗ୍ରୁପ୍ରେ କୁକୁର ଗ୍ରୁପ୍ ଭାରତରେ କ୍ରିଟିସାଇଜ୍ ହେଲା। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠକୁ କ'ଣ କୁକୁର ଯିବେ? ସିଏ କିନ୍ତୁ ନହେଲେ ଆମେ ଯିବୁନି, ସେଠୁ ବାଧ୍ୟ ହେଇକି ଭାରତ ସରକାର ଇଏ କରିଛନ୍ତି, ସେଠୁ କୁକୁର ଆଲାଉଥିଲେ, କୁକୁର ଯାଇ ଶୁଙ୍ଘିଲେ, ତାଙ୍କର ପ୍ରକୃତି ଯାଇ ଶୁଙ୍ଘିବେ, ଖୁବ୍ ଜୋରରେ ଶୁଙ୍ଘା ଶୁଙ୍ଘିଲେ ରାଜା ସମାଧି ପୀଠ ସବୁ ଗାନ୍ଧୀ ପୁରା ପବିତ୍ର ହେଇଗଲେ, ପୁରା ଖୁବ୍ ଜୋରରେ। ତାପରେ ଫାଇନାଲ ଏଠି ବୋମା ଫମା ନାହିଁ, ତାପରେ ଯାଇକି ବୁଷ ଗାନ୍ଧୀ ପୁରା ପବିତ୍ର ହେଇଗଲେ, ଗାନ୍ଧୀ ମହାତ୍ମା ତାଙ୍କ ସମାଧି ସ୍ଥଳ ପବିତ୍ର ହେଇଗଲେ। ଏଇଟା ହେଉଛି କଳିଯୁଗର ସଭ୍ୟତା। ଏ ଦିଲ୍ଲୀରେ ଦିନେ ପେପରରେ ବାହାରିଥିଲା ଗୋଟେ ବକ୍ସ ନୁହେଁ, ଏମିତି ଚାରିକଣା ହେଇକି ମିଳିଥିଲା, କ'ଣ ବାହାରିଥିଲା ନା, ଦିଲ୍ଲୀରେ ଗୋଟେ ଅତି ସମ୍ଭ୍ରାନ୍ତ ଲୋକମାନେ, ସମ୍ଭ୍ରାନ୍ତ ଲୋକମାନେ ଉଚ୍ଚକୂଳ ସମ୍ଭବ, ସାମାଜିକ ପ୍ରତିଷ୍ଠା ଅଛି, ଧନଶାଳୀ ଲୋକ, ସେ ସମ୍ଭ୍ରାନ୍ତ ଲୋକମାନେ ଗୋଟେ ଷ୍ଟାର ହୋଟେଲ, ସୁପରଷ୍ଟାର ହୋଟେଲ, ଯେଉଁ ହୋଟେଲ ପଶିଲା ମାନେ ତମ ଟଙ୍କା ନଥିଲେ ତମେ ପଶିବାର ପସନ୍ଦ ନାହିଁ, ସେଠି ଲାଇନ ଲଗେଇଥାନ୍ତି ସବୁ ମର୍ଣ୍ଣିଂ ୱାକ୍ ସମୟରେ। କାର୍ ସବୁ ଲକ୍ଜୁରୀ କାର୍, ବିଳାସ ବେସର କେଉଁ କାର୍ ଦାମ ଗୋଟିଏ, କେଉଁ କାର୍ ଦାମ 50 ଲକ୍ଷ, ସେ କାର୍ ସବୁ ଗଧାଇଥାଏ ଏବଂ ଯାଇଥାଏ। କାହିଁକି ନା ସେଠି କଫି ଥାଏ, ଏଇ କଫିଟା ଏମିତି କ'ଣ କି, କାରଣ ଆମ କିରଣ ସେତେବେଳେ ପ୍ଲାନ୍ କରୁଥିଲା କିରଣ ପାଇଁ ଯେ ଆମେ ହର୍ବାଲ୍ ଟି ଯେମିତି ହେଉଛି, ହର୍ବାଲ୍ କଫି ଖାଇ ଦଣ୍ଡବା ପାଇଁ କିଛି ଟଙ୍କା ଆଣିବା। ସେଠୁ ମୁଁ କହିଲି ଆରେ ହି, କିରଣକୁ ମୁଁ କହିବି ଇଏ କ'ଣ ଏମିତି କଫି କରୁଛନ୍ତି, ତାହେଲେ ସେମିତି କଫି କରି ଯଦି ପଠେଇବ ତାହେଲେ ବହୁତ ବଢ଼ିଆ ଆମର ପୁରା ପ୍ରୋଜେକ୍ଟଟା ହେଇଯିବ, ଦଣ୍ଡବା ପ୍ରୋଜେକ୍ଟଟା। ଆଉ ମୁଁ ସେଠୁ ଧ୍ୟାନ ସହିତ ପଢ଼ିଲି, ତା ଦେହରେ ଲେଖା ହେଇଛି କଫି କପ୍ ହେଉଛି 800 ଟଙ୍କା, ସେ ପୁଣି କପ୍ଟା ପୁରା ନିଏ ଏତିକି ଖଣ୍ଡେ ବାକି ରହିବ ଗଣ୍ଟ କପ୍ 800 ଟଙ୍କା। ମୁଁ କହିଲି ଆରେ ବାବା, କଫି କପ୍ଟା 800 ଟଙ୍କା, ପୁଣି ଲୋକ ବାଡ଼ିଆ ବାଡ଼ି ଲାଇନ୍ ଥିଲା କି, ସେ କେମିତି କ'ଣ ତିଆରି ହେଉଛି? ତା ଦେହରେ ଲେଖା ହେଇଛି କେମିତି ତିଆରି ହେଉଛି, କେମିତି ନା, ସେ ପ୍ରଥମେ ଗୋଟେ ବିଲେଇକୁ ଧରି ଆଣନ୍ତି, ଟ୍ରେନର ଅଛନ୍ତି, ସବୁ ଟ୍ରେନର ଅଛନ୍ତି, ଟ୍ରେନିଂ ଦେଲା ବାବା, ବିଲେଇକୁ ଧରି ଆଣି ବିଲେଇଟା ମ୍ୟାଁ ମ୍ୟାଁ ରଡ଼ିଶାଳ ଯାହା କରୁ ତାକୁ ଜବରଦସ୍ତ ଖୁଆଇବେ ଭାତ, ପୁରା ତଣ୍ଟି ନାକ ପରେ ନାଇଁ, ସେଠି ଖାଦ୍ୟ ଖୁଆଉଥିଲେ ଭାତ ଫାତ ବାହାରିଥିଲା ପେପରରେ, ହଁ କଫି ବିନ୍ ଆଉ ଚାଳ ସବୁ ପୁରେ ନାକ ପଢ଼ିଛି ତାର ସେମାନେ, ତାକୁ ଏଇ ପର୍ଯ୍ୟନ୍ତ ପଢ଼ାଏ ଖୁଆଇବେ। ଖୁଆଇଲା ପରେ ସିଏ କ'ଣ କରିବେ, ତାଙ୍କ ଟ୍ରେନର ନ ରଖିଲେ ବିଲେଇକୁ ଆଉ କ'ଣ ଛାଡ଼ିବେନି, ସେ ବିଲେଇ ତାଙ୍କ ପାଇଁ ହୀରା ଜଗିଥିବେ, ଟ୍ରେନର ମାନେ ସାଇଡ଼ରେ କୁଆଡ଼େ ଯାଇପାରିବେ, ବନ୍ଦୀଶାଳ ବିରି ରହିବ। ତାପରେ ଖାଦ୍ୟଟା ଗଲା ମାନେ ତ ସେ ଝେଡ଼ା ଆକାରରେ ବାହାରିବ, ତାର ଶରୀର ଧର୍ମ, ଫଳରେ ବିଲେଇ ଯେତେବେଳେ ମଳତ୍ୟାଗ କରିବ ବଡ଼ ଏକଦମ ଶିବ କହିନୁ ହୀରା ପରି ତା ମଳତ୍ୟାଗ ସବୁ କଲେକ୍ଟ କରିବ, ତାକୁ ସୂର୍ଯ୍ୟାଲୋକରେ ଶୁଖେଇବେ, ନାଇଁ ରହିବା ନଥିଲା, ଶୁଖେଇକି ତାକୁ ବେଲି ମାନେ ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡ କରିବେ, ଗ୍ରାଇଣ୍ଡ କରି ତା ସହିତ ଆଉ କ'ଣ ପକେଇକି ଅଧ କପ୍ ମାନେ କଫିରେ ମାନେ ଗଣ୍ଠ କପ୍ କଫିରେ ସେଥିରୁ ଅଧ ଚାମୁଚ କେତେ ବାହାରିଥିଲା କ'ଣ ଏଟିପି ମାନେ ଅଧ ଚାମୁଚ ଚା ଚାମୁଚ ଅଧ ଚାମୁଚ ସେ ବିଲେଇ ଗୁଣ୍ଡ ପକେଇଲେ ତା ଟେଷ୍ଟଟା ପରେ ବହୁତ ବଢ଼ିଆ, ଆଉ ତାକୁ କେବଳ ସମ୍ଭ୍ରାନ୍ତ ଲୋକମାନେ ଖାଇବେ, ଧନ୍ୟରେ କଳିଯୁଗର ସମ୍ଭ୍ରାନ୍ତ ଲୋକ, ସେ ଗୋଟେ ଗୋଟେ କପ୍କୁ 800 ଟଙ୍କା ଲୋକ ବାଡ଼ିଆ ବାଡ଼ି। ଇନ୍ ଦିସ୍ ଭର୍ସ ଟୁଡେ ଇଟ୍ ଇଜ୍ ସେଡ୍ ଦି ସି ଜ୍ୟାକଲ୍ ଇଜ୍ କ୍ରାଇମ୍ ସିଂ ଦି ରାଇଜିଂ ସନ୍, ବିକଜ୍ ସି ଜ୍ୟାକଲ୍ ଇଜ୍ ଆଲିଗୋରିକାଲି ସିମ୍ବଲାଇଜିଂ ଦି ଇଗ୍ନୋରାନ୍ସ ଦି ସଫରିଂ ଦି ସି ଜ୍ୟାକଲ୍ ଜ୍ୟାକଲ୍ ବାଇ ନେଚର ଇଜ୍ ନଟ୍ ଷ୍ଟ୍ରେଟ୍ ଫର୍ୱାର୍ଡ଼, ଇଟ୍ ଇଜ୍ ଭେରି କମ୍ପ୍ଲିକେଟେଡ୍ ଆମଙ୍ଗ୍ ଆନିମଲ୍ସ, ଦି ଜ୍ୟାକଲ୍ ନଟ୍ ଲାଇକ୍ ଲାୟନ୍, ଲାୟନ୍ ଅଲୱେଜ୍ ଆଟାକ୍ସ ଫ୍ରମ୍ ଦି ଫ୍ରଣ୍ଟ, ବଟ୍ ଦି ଜ୍ୟାକଲ୍ ଅଲୱେଜ୍ ହାଇଡ୍ସ ହିମ୍ସେଲ୍ଫ ସିକ୍ରେଟ୍ଲି ଆଣ୍ଡ ସି ଏ ହଣ୍ଟ ଆଣ୍ଡ ଜମ୍ପ ଆଣ୍ଡ କିଲ୍ ହିମ୍। ଦେର୍ ଆର୍ ମେନି ଷ୍ଟୋରି ହାଉ ଦି ଜ୍ୟାକଲ୍ସ କ୍ରିଏଟ୍ ଫ୍ରେଣ୍ଡସିପ୍ ବାଇ ଆକ୍ଟିଂ ବାଇ ପ୍ରିଟେନ୍ସନ୍ ଇନ୍ ରଷିଆ, ମେନି ଷ୍ଟୋରିଜ୍ ଲାଇକ୍ ଦ୍ୟାଟ୍। ଜ୍ୟାକଲ୍ସ ଅଲ୍ ଓଭର୍ ଦି ୱାର୍ଲ୍ଡ ଆର୍ ନୋନ୍ ଫର୍ ଦ୍ୟାର୍ କନିଙ୍ଗନେସ୍, ସୋ ନାଇଟ୍ ଦି ଡାର୍କନେସ୍ ଫେବର୍ସ ଦେନ୍ ଦେଖ ଡାର୍କ ନାଇଟ୍
they can see if there is a hunt, if they find there is a good rabbit with a mother, the jackal may say, "Oh, my dear rabbit brother, I have become Vaishnavi and Vaishnava. I have become pure vegetarian. I have now decided to take care of you all." So if you put faith in the mother rabbit, leave the children rabbit on faith to the jackal, then jackal says, "Now saliva juice, secretion of saliva juice." And he just swallow one by one. This is pretenus. So the sea jackal, therefore, night time on the darkness is a time where this cunning game can take place, pretentious conduct can take place. The thieves, usually they steal in the night time. The dakas, the bandits, usually they continue their activities in the night time. Earlier in Dandabhanga, our ashram, many things used to be stolen away. Many things, earlier, years back. I remember at least 1 crore or 2 lakh rupees were stolen away. I used to collect the things and give and it was stolen away the next day. That happened. So I lodged a complaint with police officer. He said, "Sir, this is winter season. That means this is crime season." I said, "Winter season is crime season? How do you say so?" He said, "Because in winter, normally people sleep under the blanket. The thieves know it. So in the dead of night they come. Anyway, so in the night time, they continue with this activity. So the thieves, the jackals, the ghosts, they cannot appreciate the sunlight, rising sun. That is why when the sea jackal is crying, looking at the rising sun, this indicates a very bad future. Because it indirectly means this is my time has come. Why you are rising? You go away. I want darkness. And darkness is compared to the ignorance, compared to the suffering, compared to the falsehood. Similarly, a dog looking at Yudhishthira Maharaj continue to fearlessly bark. He didn't fear. In other ages, in Satya Yuga, Treta Yuga, etc., even in Dwapara Yuga, so the dogs, though they have their body have their own nature, but they behave in a refined way. There are many instances in Puranas. But their real nature comes out in Kali Yuga. Basically, they are after food and sex. The Kali Yuga is compared with a dog. That's why it is said Kali Kukura. Kukura means dog. This Kali Yuga civilization, the so-called civilized society, so-called civilized people are no more domesticating mother cows. They are domesticating dogs and cats. If you go to West, the same thing is in India now. The same thing is in India. Now they are imitating the West. So if you go to West or if you go to the Indian cities, in the morning walk, you find many ladies and gentlemen. They walk on the road with their dogs. Once I remember, I was in New York City. I could not chant properly for 4 days. I completed 16 rounds, but I was not satisfied because in a disturbed mood I chanted. So I had decided, let the world be collapsed, but I will continue to chant seriously. "Oh Krishna, please help me. I should chant 64 rounds today." So with that determination, I left where I was staying at 3 o'clock in the morning. Once I said danger, but I am not talking the danger part, another day occasion. So I continued to chant on the street and I chanted nearly for 2.5 hours. Then the sun rise, about to rise, so morning walk, I found many ladies and gentlemen
oh, that's working with hundreds of dogs. Some dogs do not have tails, some dogs have tails, everybody. And I found the ladies and gentlemen, they were carrying a bag on their shoulder. I don't understand what that, but I saw right in front of mine one dog passed two. Then that lady, Kenrad, he just collected this tool and put it in the bag. I say, oh my God. Oh Krishna. So the great property is stored in the bag. Dogs tool, my God. What civilization is this? Egypt. That's a Prabhupada addresses of this dogs and cats civilization. That is Kali Yuga. Now the same thing is in India. You see, a few months back, or say about a year back, once I was reading newspaper, I found one important news. Important news, they put in a box. You understand box? Like in Moscow, you have newspaper. Important news, they cover. Yeah. And I had gone through that news. That news says, the most aristocrat people of Delhi, New Delhi, very aristocrat people, and those are born in high family and have social reputations, big, big bureaucrats, big company executives, and like that. And they are very rich people. They travel with very luxurious car. The cost of the car is millions of rupees and all that. And they come in the morning walk to a star hotel, five-star hotel, to drink coffee. Coffee, you know, like tea, coffee. In Russia, you drink coffee. So coffee. So the box news says that the coffee, they stand in queue. Lot of people, they are mad after taking that coffee. Then our Kiran, I mean, other Kiran, we have two Kiran, one soul divided into two body. So, other Kiran, he told me, Gurudev, if we can tell our Ayurvedic doctor to produce the herbal coffee, like herbal tea, we may make good money for our Dandavaha project, because we are poor. Then I thought, hey, the newspaper say, people are mad for the coffee, and the cost of the coffee, little cup, less than a cup, is 800 rupees. I said, my God, if Kiran will supply coffee to this hotel, then our ashram project will be completed soon. So let me go through. So with rapt attention, I had gone through. He had gone through. Sikand, that new doctor, he had gone through. So it is stated, the hotel kept some professional trainers, those who give training. Like in Russian circus, there are some trainers give training to the animals, isn't it? So, what the trainers do? They bring cats, you know, cats. Jagdish Pandu's disciple is a cat. So they bring cat and feed the cat forcibly up to this. They force the cat to eat up to this. Okay? Then keep the cat in a nice place, and they watch the cats will not go away. Then after few hours, when those eatables were digested, then the cat, as voice for a stool, it came out. So these people collect those tools as a great, you know, diamond. They collect and get it dried in sunlight. Once it is dried, they added something to it and put in the grinder. So it became powder. So in each cup of coffee they serve to the guest, they put half teaspoon of that. That the powder made up of by the stool of the cats. People say 800, tech, no problem. So that is Kali Yuga civilization. Yudhishthira Maharaj sei katha kahuchanti. କହୁଛନ୍ତି ହେ ଭୀମସେନ ଏ ଶୃଗାଳୀ ଉଦିତ ଉଦୟ ସୂର୍ଯ୍ୟଙ୍କୁ ଦେଖି ଯେପରି କାନ୍ଦୁଛି ଏବଂ ଏ କୁକୁର ଯେପରି ନିର୍ଭୀକ ଭାବରେ ମୋତେ ବୁଝୁଛି ଇଏ ଗୋଟେ ଭୟଙ୍କର ଯୁଗର ସୂଚନା ଦେଉଛି
ଇଏ ଗୋଟେ ଭୟଙ୍କର ସମୟର ସୂଚନା ମିଳୁଛି। ଯୁଧିଷ୍ଠିର ମହାରାଜ ସେଇଙ୍ଗ ଦି ୱେ ଦି ସି ଜ୍ୟାକେଲ ଇଜ କ୍ରାଇଙ୍ଗ ଲୁକିଂ ଆଟ୍ ଦି ସନ୍ ଆଣ୍ଡ ଦି ୱେ ଦି ଡଗ୍ ଇଜ ବାର୍କିଂ ଲୁକିଂ ଆଟ୍ ମି ଫିୟରଲେସଲି ଦିସ୍ ଇଜ ଗିଭିଂ ଇଣ୍ଡିକେସନ ଅଫ୍ ଏ ଭେରି ଭେରି ଡ୍ରେଡ୍ଫୁଲ୍ ଟାଇମ୍ ଦ୍ୟାଟ୍ ଇଜ କଳିଯିବ ହି ମିନ୍ସ ଦି କଳିଯିବ ଅତି ଭୟଙ୍କର ସମୟ। ସେଥିପାଇଁ କଳିଯୁଗରେ ରକ୍ଷା ପାଇବାର ଏକମାତ୍ର ମାର୍ଗ ହେଉଛି ହରିନାମ। ହରିନାମ ହରିନାମ ହରିନାମୈବ କେବଳ କଳୌ ନାସ୍ତେବ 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 ଗତିରନ୍ଦତ। କଳିଯୁଗ ଧର୍ମ ହଏ ହରି ସଂକୀର୍ତ୍ତନ ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚ୍ଚିନନ୍ଦନ। ବହୁତ ଶ୍ରୀ ସଚ୍ଚିନନ୍ଦନ ଗୌର ହରିକି କଳିଯୁଗେ ନାମ ରୂପେ କୃଷ୍ଣ ଅବତାର ନାମ ହୋଇତେ ହଏ ସର୍ବ ଜଗତ ନିସ୍ତାର। ନାମ ବିନୁ କଳିକାଳେ ନାହିଁ ଆର ଧର୍ମ ସର୍ପ ମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ସ୍ୱୟଂ କଳିଯୁଗ ଦି ଓନ୍ଲି ୱେ ଦ୍ୟାଟ୍ ଇଜ୍ ନୋ ଅଦର୍ ୱେ ନୋ ଅଦର୍ ୱେ ନୋ ଅଦର୍ ୱେ ଦ୍ୟାନ୍ ଟୁ ଚାନ୍ଦ ଦି ହରିନାମ ୱିଥ୍ ରାଇଟ୍ ମୁଭ୍ ଆଣ୍ଡ କୃଷ୍ଣ ଆପିୟର୍ସ ଇନ୍ ଫର୍ମ ଅଫ୍ ହିସ୍ ହୋଲି ନେମ୍ ଆଣ୍ଡ କୃଷ୍ଣ କେମ୍ ଆଜ୍ ମହାପ୍ରଭୁ ଟୁ ଇଣ୍ଟ୍ରୋଡ୍ୟୁସ୍ ଇଟ୍ ହାଉ ଟୁ ଚାନ୍ ଆଶ୍ରୟ ଲୟା ଭଜେ ତାକେ କୃଷ୍ଣ ନାହିଁ ତେଜେ ଆର୍ ସବେ ମରେ ଅକାର ଟେକିଂ ସେଲ୍ଟର୍ ଆଟ୍ ଦି ବୋନାଫାଇଡ୍ ସୋର୍ସ ୱେନ୍ ୱାନ୍ ରିସାଇଟ୍ ଦି ହୋଲି ନେମ୍ ହି ଇଜ୍ ନଟ୍ ରିଜେକ୍ଟେଡ୍ ବାଇ କୃଷ୍ଣ ଅଦରୱାଇଜ୍ ଅଲ୍ ଦି ରେଷ୍ଟ ଦେ ମିଟ୍ ୱିଥ୍ ଏ ମିନିଂଲେସ୍ ଡେଥ୍। So, one should take shelter at the right source. The so-called shelter, I mean the shelter giver, should have the right mood, that real shelter giver is my spiritual master, like that. And one who takes shelter, he should think that Krishna appears to me in this form, he is guiding me. So, taking shelter, chanting the holy name is only way in Kali Yuga. ସାଧୁ ସଙ୍ଗେ ହରିନାମ ଏଇ ମାତ୍ର ଚାଇ ସଂସାର ଜିନିଜାର କୋନ ଉପାୟନ ଇନ୍ ଆସୋସିଏସନ ଉଇଥ୍ ଡିଭୋଟିଜ୍ ଦି ହୋଲି ନେମ୍ ଅଫ୍ କୃଷ୍ଣ ଦିସ୍ ଇଜ୍ ହ୍ୱାଟ୍ ଇଜ୍ ଡିଜାୟର୍ ଦେଇ ନୋ ଅଦର୍ ୱେ ଟୁ ୱିନ୍ ଅଭୋର୍ ଦି ଗ୍ରେଟଫୁଲ୍ ସଂସାର। ତେଣୁକରି ଏହି ଅବସରରେ ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବଙ୍କ ଚରଣାରବିନ୍ଦରେ ଶ୍ରୀ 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 ରାଧା ଗୋପୀନାଥ ରାଧା ଶ୍ୟାମ ସୁନ୍ଦର ରାଧା ମଦନ ମୋହନ ଶ୍ରୀ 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 ଜଗନ୍ନାଥ ବଳଦେବ ସୁଭଦ୍ରା ଶିଶୁ ଦର୍ଶନ ପୂର୍ଣ୍ଣ ପରମତତ୍ଵ ଶ୍ୟାମ ସୁନ୍ଦର ଶ୍ରୀ ଜଗନ୍ନାଥ ଶ୍ରୀ ଶ୍ରୀ ଲଡ଼ୁ ଗୋପାଳ ଶ୍ରୀ ଶ୍ରୀ ନୃସିଂହଦେବ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ଶ୍ରୀ ଶ୍ରୀ ଗିରିରାଜ ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ଶାଳଗ୍ରାମ ଶିଳା ସମୂହ ଚିହ୍ନ ଗୌରଦଣ୍ଡ ପରମ କୃଷ୍ଣ ପ୍ରେୟସୀ ବୃନ୍ଦାଦେବୀ ଭକ୍ତି ଦେବୀ ତୁଳସୀ ମହାରାଣୀ ପରମ ଗୌର କୃଷ୍ଣ ଶ୍ରୀ ଜଗନ୍ନାଥ ପ୍ରେଷ୍ଠ ଶ୍ରୀଲ ଗୁରୁଦେବ ଶ୍ରୀଲ ପ୍ରଭୁପାଦଙ୍କର ଚରଣାରବିନ୍ଦରେ ଧର୍ମରାଜ ପରମ ଭକ୍ତ ଯୁଧିଷ୍ଠିର ମହାରାଜଙ୍କର ଚରଣାରବିନ୍ଦରେ ପରମ ବୈଷ୍ଣବ ଠାକୁର ଶ୍ରୀ ଶିବଜୀ ଶମ୍ଭୁଜୀଙ୍କ ଚରଣାରବିନ୍ଦରେ ଭାଗବତ ମହାପୁରାଣଙ୍କ ଚରଣାରବିନ୍ଦରେ ସକଳ ସାଧୁ ସ୍ୱାଧୀଗଣଙ୍କର ଚରଣାରବିନ୍ଦରେ ଆମର ଏହା ଏକାନ୍ତ ପ୍ରାର୍ଥନା। ସେ ଅହେତୁକି କୃପା କରି ଏ ଅଜ୍ଞ ନରାଧମ ସଦୃଶ ଅଜ୍ଞ ଅପରାଧୀ ତଥା କଥିତ ବକ୍ତା ତଥା ଉପସ୍ଥିତ ଶ୍ରୋତା ଭକ୍ତଗଣଙ୍କୁ ସବୁରକମ ଅସ୍ମିତାରୁ ସବୁରକମ କର୍ମସରୁ ସବୁରକମ ଆତ୍ମଘାତୀ ଭୌତିକ ଆସକ୍ତି ଅଭିଳାଷଜନିତ ଆବର୍ଜନାରୁ ଉଦ୍ଧାର କରି ସେ ଦିବ୍ୟ କୃଷ୍ଣ ପ୍ରେମ ଭକ୍ତି ପଥର ପଥିତ କରନ୍ତି। ସେମାନଙ୍କ ଚରଣାରବିନ୍ଦରେ ଏହି କୃପା ପ୍ରାର୍ଥନା ସହ ଆଜିର ଭାଗବତ ସଂକୀର୍ତ୍ତନ ବର୍ତ୍ତମାନ ପାଇଁ ସମ୍ପନ୍ନ ହେଉଛି। ହରେ କୃଷ୍ଣ ଜୟଂ ପୂର୍ଣ୍ଣ ପରମାରାଧ୍ୟତମ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ ଜୟଂ ପୂର୍ଣ୍ଣ ପରମାରାଧ୍ୟତମ ସତ୍ପରମ ଗୁରୁଦେବ ଶ୍ରୀଲ ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ନିତ୍ୟ ସତ୍ପରମ ଗୁରୁ ମହାରାଜ ଜୟଂ ନିତ୍ୟ ପ୍ରଭୁ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ
যেম পরম মঙ্গলময় সদ্গুরু সৎকৃষ্ট পরম্পরা কি যেম কৃষ্ণ প্রেম ভক্তি প্রদায় বৃন্দা দেবী ভক্তি দেবী তুলসি মহারাণ কি যেম ভাগবত মহাপুরাণ কি যেম শ্রীমদ ভাগবত কথা কীর্তন যজ্ঞ কি যেম শ্রীমদ ভাগবত কথা কীর্তন শ্রবণকারী ভক্ত শ্রোতা বৃন্দ কি সমবেত ভক্ত বৃন্দ কি গৌর প্রণতি এইটি কথা আজ্ঞা বর্ষা হচ্ছে সে আমার সচিনন্দন কুচি যে আমার বর্তমান তো বর্ষা ঋতুটা সে রেস্তোরাঁ চালুনি ক্ষীর গুড়া নষ্ট হচ্ছে আর কেতদিন লাইন নাই আমার কোণ 25 লিটর ক্ষীর আমি দৌছে রেস্তোরাঁ